2024 ନିର୍ବାଚନ ଲଢ଼ିବେନି ନରସିଂହ, ବାଧ୍ୟ କଲେ ଦଳ ଛାଡ଼ିବାକୁ ଘୋଷଣା। ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ବୟସାଧିକ କାରଣରୁ ସେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। କହିଛନ୍ତି ବର୍ତ୍ତମାନ ତାଙ୍କୁ 83 ବର୍ଷ ହୋଇଥିବା ବେଳେ ଆସନ୍ତା ବର୍ଷ ତାଙ୍କୁ 84 ବର୍ଷ ହେବ, ତେଣୁ ଯଦି ସେ ନିର୍ବାଚନ ଲଢ଼ିବେ ତେବେ ଜନତାଙ୍କୁ ଉଚିତ ନ୍ୟାୟ ଦେଇପାରିବେ ନାହିଁ। ତା ଛଡ଼ା ବୟସ ବଢ଼ିବା ସହ ଆବଶ୍ୟକ ଅନୁସାରେ କାମ ବି କରିପାରିବେ ନାହିଁ। ଯଦି ଲୋକ ପ୍ରତିନିଧି ହୋଇ କାମ କରିନପାରିବେ ତେବେ କିଛି ଲାଭ ନାହିଁ। ସେଥିପାଇଁ 2024ରେ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। 2024 ନିର୍ବାଚନରେ ମୁଁ ରିପିଟ୍ କରୁଛି, ନିର୍ବାଚନ ଲଢ଼ିବା ପାଇଁ ମୁଁ ଚାହୁଁନାହିଁ ଏବଂ ମୁଁ କହିଥିଲି, ଏବେ ବି କହୁଛି, ଲୋକ ଯଦି ବାଧ୍ୟ କରିବେ ତାକୁ ମୁଁ ବୁଝେଇ ଦେବି ଏବଂ ଦଳ ଯଦି ବାଧ୍ୟ କରିବେ, ମୁଁ କହିଥିଲି ଯେ ଦଳକୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି, ଦଳ ଯଦି ବାଧ୍ୟ କଲା ତାହେଲେ ମୁଁ ଦଳରେ ରହିବି, ଦଳ ଛାଡ଼ିବି ନାହିଁ, କିନ୍ତୁ ନିର୍ବାଚନ ଲଢ଼ିବି ନାହିଁ। 75 ବର୍ଷ ପରେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ, ନିଜ ଆଡୁ ଦୂରେଇ ଯିବା ଉଚିତ। ଅନେକ ସମୟରେ ଦେଖାଯାଏ ବହୁ ପୁରୁଖା ନେତା ଯୁବବର୍ଗଙ୍କୁ ରାଜନୀତିରେ ଆଗକୁ ବଢ଼ିବା ପାଇଁ ବାଟ ଛାଡ଼ି ନଥାନ୍ତି, ସେମାନେ ଲଢ଼ି ଆସୁଥିବା ଆସନରୁ ପୁଣି ଲଢ଼ିବା ପାଇଁ ଆଶା ରଖିଥାନ୍ତି, ଯାହାକୁ ନେଇ ଅନେକ ସମୟରେ ନୂଆ ପୁରୁଣା ନେତାଙ୍କ ଭିତରେ ବିବାଦ ହୁଏ। ତେବେ ଜଣେ ରାଜନେତା କେତେ ବୟସ ପରେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ ସେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। କହିଛନ୍ତି 75 ବର୍ଷ ପରେ ଆଉ କେହି ନିର୍ବାଚନ ଲଢ଼ିବା ଉଚିତ ନୁହେଁ, ନିଜ ଆଡୁ ନିର୍ବାଚନ ଠାରୁ ଦୂରେଇ ଯିବା ଉଚିତ। ମୁଁ ସେୟା ଅନୁଭବ କରୁଛି ଆଜ୍ଞା, ମୁଁ ଯେତେ ଜୋରରେ ଲୋକଙ୍କ ସାଙ୍ଗରେ ମିଶୁଥିଲି ସେଇଟା ଅନେକ ପରିମାଣରେ କମିଯାଇଛି। ବିଧାନସଭାରେ ମଧ୍ୟ ମୁଁ ଯୋଉ ଭଏସରେ କହୁଥିଲି ମୁଁ ଅନୁଭବ କରୁଛି ତା ବି କିଛି ବାଧାପ୍ରାପ୍ତ ହେଇଛି, କିନ୍ତୁ ଲୋକଙ୍କୁ ଛାଡ଼ିକି ତ ମୁଁ ଯାଇପାରିବି ନାହିଁ। ପୂର୍ବରୁ ନରସିଂହ କହିଥିଲେ 70 ବର୍ଷ ପରେ ଜଣେ ଲୋକ ନିର୍ବାଚନ ଲଢ଼ିବା ଠିକ୍ ନୁହେଁ, କିନ୍ତୁ ଲୋକଙ୍କ ହାରାହାରି ଆୟୁ ବଢ଼ୁଥିବାରୁ ଏବେ 75 ବର୍ଷ ପରେ ନ ଲଢ଼ିବା ଉଚିତ ବୋଲି କହିଛନ୍ତି ନରସିଂହ। ଶୁଣି ନିଅନ୍ତୁ କ'ଣ କହିଥିଲେ ନରସିଂହ। ମୋର ବୟସ ହେଲା 77, ମୋର ଆଉ ନିର୍ବାଚନ ଲଢ଼ିବା ନାହିଁ, ନିର୍ବାଚନ ବେଳକୁ ମୁଁ ହେଇଥିବି 79। ମୋର ବ୍ୟକ୍ତିଗତ ମତ 70 ବର୍ଷ ପରେ ଆଉ ଜନସେବା କରି ହୁଏ ନାହିଁ, ଏବଂ ଜଣେ ଯଦି ଲୋକପ୍ରତିନିଧି ହେବ ଲୋକଙ୍କର ସେବା କରିବା ପାଇଁ ବାଧ୍ୟ। 77 ବର୍ଷରେ ଲୋକଙ୍କର ସେବା କରିବା କେତେ କଷ୍ଟ ଆପଣ ଅନୁଭବ କରିପାରନ୍ତି ଭବିଷ୍ୟତରେ? ମୁଁ ଅନୁଭବ କରୁଛି ଅସମ୍ଭବ। ତେବେ 2019ରେ ମଧ୍ୟ ନରସିଂହ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଚିନ୍ତା କରିଥିଲେ, କିନ୍ତୁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଜନତା ଓ ଦଳ ବାଧ୍ୟ କରିବାରୁ 2019ରେ ସେ ଲଢ଼ିଥିଲେ ବୋଲି କହିଛନ୍ତି। କିନ୍ତୁ 2024ରେ ଯଦି ତାଙ୍କୁ ନିର୍ବାଚନ ଲଢ଼ିବାକୁ ବାଧ୍ୟ କରାଯାଏ ତେବେ ଦଳ ଛାଡ଼ିବାକୁ ସେ ବାଧ୍ୟ ହେବେ ବୋଲି କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ।